let him pass. हे भगवान, तुम्हें की दुनिया गढ़ी मो माँ बंचीबा पाई केते संघर्ष कर लोके खाली आमर फायदा उठा मो माँ जीवन रु दायित्व पालन करे भोग रही आम पेट को दाना दे स्वामी नथिबारु उभय माँ और बापा कर्तव्य कर लोकों पाखु नाना प्रकार कथा शुणी आते जंत्रणा सहे से आते जंत्रणा सहे से ठाकुर मत एत भी राजजोग दबार ना जो थी कि मो माँ प्रत्येक दिन लोकों पाखु नुआ नुआ कथा शुणे बहुत है गला एबे ना मो माँ सब सह ना मुझे जाए सीसर सहित तो सब सीधा सीधा कथी कल तो शिवरात्रि जदि देवों देव महादेव संसार मंगल पर विष पीते तेल मुझे गोटे दिन अपेक्षा करी मो परिवार कि बलवंत राय परिवार रे ए महाशिवरात्रि में कौनसी अशांति सृष्टि करने को चाहूनी कल शिवरात्रि सरलापर जाकिदार सहित कथी मो पर सहित अन्याय हवा को जमा भी देवी नी ए मोर संकल्प महादेव दिया जागरत तो काली तू आज ये सब काम करछु मां काली निर्जला व्रत रखिबा को हो आ आज सब जोगाड़ करी ही रखी देले काली को आ कष्ट होवन बहुत कथा सिखियलोनी नै मारे गोटे कथा मने रखिबो तू ना शिव पार्वती को ध्यान रखे तू जहां भी मानसिक करिवो ना निश्चय पूर्ण हो ये जगर माटी दीपर महत्व बहुत तू जहा कथा भाभी जगर जलिबु महादेव हूँ आशुतोष से निश्चय बर देव मो झियो केते संस्कारी बलवंत राय परिवार भाग्य से मन तो बहु करके ने हो शीघ्र काम सार दे हाँ मुपट काम सार भोलानाथ मुसबू कौन भावुची तू जहा कथा भाभी जगर जलिबु महादेव हूँ आशुतोष से निश्चय बर देव हे प्रभु मुनस्क पड़ी थी ये व्रत मु सब बेले मो माँ और मो भी मान कै एथर मो कथा चिंता कर कि तो संकेत दि मुझे द्वंद्व केमी मुकुल शुण शुण समस्त गोटे कथा कहार अच्छे आयन काली हूँ शिवरात्रि यही शिवरात्रि दिन तो माँ निर्जल उपवास रही व्रत करते घर सुख समृद्धि अच्छा भाज तुम तो बहु हिसाब से घर सब दायित्व नहींच तो एथर शिवरात्रि निर्जल उपवास करके व्रत कर हाँ हाँ मुझे मो तंटी कौन कि जान गोटे से मझे मझे टिके टिके पानी पीवा को पड़ी आदि पूरा निर्जल रही तो मो देह पूरा खराब हो
କିଛି କଥା ନାହିଁ, ଏମିତିରେ ତ ମନ୍ଦିର ସବୁ ପୂଜାପୂଜିର ଦାୟିତ୍ୱ ଆମେ ନେଇଛେ। ଏଥର ଯେତେ ଗରିବ ଲୋକ ଆସିବେ ଆମେ ସମସ୍ତଙ୍କୁ ପ୍ରସାଦ ବାଣ୍ଟିବା। ଦେବୀ ଗାଠି କେମିତି କହୁଥିଲେ? ଆଉ ଗୋଟେ କଥା, ମନ୍ଦିର ପାଇଁ ପ୍ରସାଦ ମୁଁ ମଗେଇ ଦେଇଛି, କାଲି ସେ ପହଞ୍ଚିଯିବ। ମହାଦେବ ଉଠିସାରିଲା ପରେ ଏ ପ୍ରସାଦ ସମସ୍ତଙ୍କୁ ବଣ୍ଟାଯିବ। ଆଣ୍ଡ ତୁ ସବୁ ଦେଖାଶୁଣା କରିବୁ। ଠିକ୍ ଅଛି ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଧ୍ୟାନ ରଖିଦେବି। ତୁ ଜାଣିଛୁ ବାପା, ତୋ ଜନ୍ମ ଆଗରୁ ମୁଁ ଶିବରାତ୍ରି ଉପାସ କରୁଥିଲି, ଆଉ ମାନସିକ କରୁଥିଲି ମୋତେ ଭୋଳା ଶଙ୍କରଙ୍କ ଭଳିଆ ପୁଅଟେ ମିଳୁ। ପିସୀମା, ତମେ ମୋ ପାଇଁ ବ୍ରତ କରିଥିଲ? ହଁ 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 ହଁ, ମାନେ ତୁ ଭାଇଙ୍କର ପ୍ରଥମ ସନ୍ତାନ ଥିଲୁ ନା, ସେଇଥିପାଇଁ। ଆଚ୍ଛା ପିସୀମା, ଯଦି ମୋ ଜାଗାରେ ଝିଅଟେ ଜନ୍ମ ହୋଇଥାନ୍ତା ତାହେଲେ? ବାପା, ଶିବ ଏକୁଟିଆ ନୁହନ୍ତି, ତାଙ୍କ ସାଥିରେ ମା ପାର୍ବତୀ ବି ରୁହନ୍ତି। ତାଙ୍କର ଗୋଟେ ସ୍ୱରୂପ ଅଛି, ଅର୍ଦ୍ଧ ନାରୀଶ୍ୱର। ମୁଁ ତ ଶିବଙ୍କ ଭଳିଆ ଛୁଆଟେ ଚାହୁଁଥିଲି। ଆଉ ଜାଣିଛୁ, ମହାଶିବରାତ୍ରି ଦିନ ଯଦି ଗୋଟେ କିନ୍ନର ଆସିକି ଆଶୀର୍ବାଦ କରେ ତାହେଲେ ତାଙ୍କ କଥା ସତ ହୁଏ। ସବୁ କିନ୍ନର ହେଉଛନ୍ତି ଅର୍ଦ୍ଧ ନାରୀଶ୍ୱରଙ୍କର ସ୍ୱରୂପ। ପିସୀମା, ତମେ ବି ନା। ଆଚ୍ଛା ହଉ, ତମେ ଚାଲ ଯାଇକି ରେଷ୍ଟ ନିଅ, ମୋତେ ପୁଣି କାଲି ପାଇଁ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆଜି ଦିଆର ତ ନିର୍ଜଳା ବ୍ରତ, ତମମାନଙ୍କ ପାଇଁ ସାତ୍ୱିକ ଭୋଜନ କ'ଣ କରିଦେଉଛି ତମମାନେ ଖାଇବ ହେଲା। ମୋର ବି ତ ଏମିତି ଉପବାସ, ଯାଉଛି କ'ଣ ବନେଇଦେବି। ରିୟା, ତୁ ଆଜି ଯେମିତି ଆଇସ୍କ୍ରିମ୍ ନ ଖାଉ ହେଲା। ଆଉ ମ୍ୟାଡ଼ାମ୍, ଆପଣ? ମୁଁ? ହଁ ତୁ, ମୋ ଚଷ ମିସ୍। ଆଜି ଇଆଡ଼ୁ ସିଆଡ଼ୁ ଯେମିତି ନ ଖାଉ, ବୁଝିଲୁ? ତୁ ତ ମୁମୁ ପାଗଳି ନା। ହଉ ଠିକ୍ ଅଛି, ଯାଉ ଯାଉ, ତୁମେ ପୂଜା ପାଇଁ ଶୀଘ୍ର ରେଡ଼ି ହେଇଯିବ ହେଲା। ମୁଁ ବି ଯାଉଛି, ଏପଟେ କାମ ସାରିଦେବି, ମୁଁ ବି ରେଡ଼ି ହେଇଯିବି। ହେ ମହାଦେବ, ଇଏ କଙ୍କି ସୁନାକୁ ମୁଁ କ'ଣ କରିବି? ଆଜି ଭଳି ଦିନରେ ବି ଛାଡ଼ୁନି, ସକାଳୁ ସକାଳୁ ଫୋନ୍ କରିସାରିଲାଣି। ହଁ ମ୍ୟାଡ଼ାମ୍। ମିତା, ଆଜି ଶିବରାତ୍ରି ବୋଲି ତୁ ଜାଣିନୁ ଘରେ କେତେ କାମ ଅଛି, ତୁ ଏ ଯାଇ ଆସିନୁ କାହିଁକି? ମ୍ୟାଡ଼ାମ୍, ମୋ ବଡ଼ ଝିଅ ଦିଆ ଆଜି ନିର୍ଜଳ ବ୍ରତ ରଖିଛି, ମୁଁ ଚାହୁଁଥିଲି ଆଜି ଦିନ ସାରା ତା ପାଖରେ ରହିବା ପାଇଁ। ଯଦି ଆପଣ ଅନୁମତି ଦେବେ ତ। ଆରେ ବାଃ ମିତା, ବହୁତ ବଢିଆ ଖବରଟା ଶୁଣିଲ। ହଁ ମିତା ମ୍ୟାଡ଼ାମ୍, ମୁଁ ମା ବି ଜାଗରେ ପାଳୁଥିଲି, ଆଉ ଏବେ ମୋ ଭାବି ସ୍ତ୍ରୀ। ଭାବି ସ୍ତ୍ରୀ ହୁଅନ୍ତୁ ପଛେ, ଘରର ଜଣେ ବହୁତ ନିଜ ଧର୍ମ ପାଳନ କରୁଛନ୍ତି। ସିଦ୍ ଭାଉଜଙ୍କୁ ଏମିତି କହନ୍ତିନି, ତାଙ୍କର ଦେହ ଭଲ ନାହିଁ, ଗଳା ଖରାପ ଅଛି କ'ଣ? ହଁ ହଁ ମିତା, ତମେ ତମ ଝିଅର ଖିଆଲ ରଖ। ଥ୍ୟାଙ୍କ ୟୁ ମ୍ୟାଡ଼ାମ୍। ମିତା,
ଆଜି ଆମେ ମନ୍ଦିର ଯାଉଛୁ, ତମେ ଗୋଟେ କାମ କର, ତମ ଝିଅମାନଙ୍କୁ ନେଇକି ସେଠିକି ଆସ, ହେଲା? ନିଶ୍ଚୟ ସାର୍, ନିଶ୍ଚୟ ଆମେ ଯାଇ ସେଠି ପହଞ୍ଚିବୁ। ଭଲ କରି ସେ ଦିଆର ମୁଁ ଆଜି ସତରେ ନିର୍ଜଳାବ୍ରତ କରେଇଦେବି। ମୁଁ ମହାଦୀପ ଉଠିବା ଆଗରୁ ତା ବ୍ରତ ଭାଙ୍ଗିବି। ଦିଆକୁ ସାହାଯ୍ୟ କରିବା ପାଇଁ ଆୟାନ ଭାଇ ଆସି ପହଞ୍ଚି ଯାଉଛନ୍ତି ସବୁବେଳେ। ମୋତେ ତ ଲାଗୁଛି ତମର ନୁହେଁ, ଦିଆ ସାଥିରେ ଆୟାନ ଭାଇଙ୍କ ବାହାଘର ହେଉଛି। ନା ନା, ଆୟାନ ଭାଇ ତ ସବୁବେଳେ ମୋତେ ହେଲ୍ପ କରୁଛନ୍ତି, ହେଲେ ଦେଖିବାକୁ ଗଲେ ମୁଁ ବରଂ ଦିଆଙ୍କୁ ସବୁବେଳେ ହେଲ୍ପ କରିବା କଥା। ମାଳି ଟୋକାର ଆଉ କାମ କରିବା ଇଚ୍ଛା ନାହିଁ, ଆଜିକାଲି ତା ମନ କୁଆଡ଼େ ଉଠୁଛି କେଜାଣି। ଦେଖୁନ, ଆଜି ଜାଗର ଭଳିଆ ଏତେ ବଡ଼ ଦିନରେ ମନ୍ଦିର କିନ୍ତୁ ଅପରିଷ୍କାର ହେଇପଡ଼ିଛି, ଏତେ ଅଳିଆ ହେଇପଡ଼ିଛି ମନ୍ଦିର, ପୂଜା କେମିତି ହେବ? ଏବେ ମୁଁ ଦେଖିବି ଏ ଦିଆ କେମିତି ବ୍ରତ କରିବ। ଦିଆ, ତମେ ତ ଏବେ ମୋ ଯା ହେବାକୁ ଯାଉଛ, ଆଉ ଆଜି ତମେ ବହୁତ ଭଲରେ ବୋହୂର କର୍ତ୍ତବ୍ୟ ପାଳନ କଲ, ହେଲେ ଆଉ ଗୋଟେ କାମ ଯଦି କରିଦେବ ତାହେଲେ ବହୁତ ଭଲ ହୁଅନ୍ତା। ଏଇ ମନ୍ଦିର ଚାରିପଟ ଯାଇ ଯଦି ସଫା କରିଦେବ ତାହେଲେ ମହାଦେବ ତମ ଉପରେ ବହୁତ ସନ୍ତୁଷ୍ଟ ହେବେ, ଆଉ ତମର ସବୁ ମନସ୍କାମନା ପୂର୍ଣ୍ଣ କରିବେ।
ଯଦି ଜାଣିଥାନ୍ତି ଦିଆ ବ୍ରତ ରଖୁଛନ୍ତି ବୋଲି ତାହେଲେ ମୁଁ ବି ବ୍ରତ ରଖିଥାନ୍ତି। ତୁ କାଇଁ ବ୍ୟସ୍ତ ହେଉଛୁ? ତୁ ତ ଗରିବମାନଙ୍କୁ ପ୍ରସାଦ ବାଣ୍ଟିବୁ ନା? ଆରେ ସେଥିରେ ବଳବନ୍ତରାୟ ପରିବାରକୁ ବହୁତ ପୁଣ୍ୟ ମିଳିବ, କାଇଁ ବ୍ୟସ୍ତ ହେଉଛୁ? ସାର୍ ମୁଁ ବି ଆପଣମାନଙ୍କୁ ସାହାଯ୍ୟ କରିବି। ଆରେ ମିତା, ତୁ କ'ଣ ଶୁଣିପାରିଲୁନି? ବଳବନ୍ତରାୟ ପରିବାର ଲୋକ କରିବେ, ତୁ ନୁହେଁ। ସୋନା, ମିତା ହେଉଛନ୍ତି ବଳବନ୍ତରାୟ ପରିବାରର ବନ୍ଧୁ, ଆମ ଭିତରେ ତାଙ୍କ ଭିତରେ କୌଣସି ଫରକ ନାହିଁ। ମିତା, ତମେ ଆଉ ତମ ଝିଅମାନେ ବି ଆମ ସହିତ ମିଶିକିରି ଗରିବଙ୍କୁ ଦାନ କରିବ, ହେଲା? ସନ୍ଧ୍ୟା ହେଇଗଲାଣି, ଏବେ ତମେ ଆରାମସେ ଶିବନାମ ଜପ କର, ଏଠି ବସ। ଚାଲ ଦିଅ, ବସ୍ ବସ୍ ଗୋଟେ ମିନିଟ୍, ହଁ ବସ୍ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ମାନେ ସିରିୟସ୍ଲି, ମୁଁ ତ ବିଶ୍ୱାସ ବି କରିପାରୁନି, ଯୋଉ ଝିଅ 10 ମିନିଟ୍ ପୂଜା ବି କରିପାରୁନଥିଲେ ସିଏ ସେଦିନ 10,000 ଥର ମନ୍ତ୍ର ଜପ କରିଦେଲେ, ଆଉ ତା ପରଦିନ ଜାଗରରେ ଉପବାସ କରି ମନ୍ଦିରର ଏତେ ସବୁ କାମ କରି ଏଠି ଆସିକି ବର୍ତ୍ତମାନ ଶିବନାମ ଜପ କରୁଛନ୍ତି, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଦିଆ, ମୁଁ ତ ଜାଣିଛି ମୋ କଥା, ହେଲେ ଆପଣ କେମିତି ଜାଣିଲେ? ମୁଁ କ'ଣ କରିପାରିବି ଆଉ କ'ଣ କରିପାରିବି? କେମିତି ଜାଣିଲି? କାରଣ ମୁଁ ଜାଣିଛି ଦୁନିଆରେ ଏମିତି କୌଣସି କାମ ନାହିଁ ଯେଉଁଟା ତମେ କରିପାରିବନି, ଆଉ ଏମିତିରେ ତମେ ବହୁତ ଜିତକୋର, ଯାହା ସ୍ଥିର କର ସେଇଟା ହିଁ କରିଦିଅ। ଆରେ ପଣ୍ଡିତ ତମେ କ'ଣ ଖାଲିଟାରେ ବରଦାନ ଦେଇଛନ୍ତି? ଆସନ୍ତୁ ଆସନ୍ତୁ, ଆଳତି କରିବା। ବଳବନ୍ତର ବାବୁ, ଭୋଳନାଥଙ୍କ କୃପାରୁ ଆଜି ସବୁ ରୀତିନୀତି ଠିକ୍ ଭାବରେ ହେଇଯାଇଛି, ଏବେ ଆଳତି ଆରମ୍ଭ ହବ ଆପଣଙ୍କ ପରିବାରଠୁ। ନନା, ଏ ଆଳତି ମୋ ଭାବି ବୋହୂ କରିବେ, ସିଏ ନିର୍ଜଳ ଉପବାସ କରିଛନ୍ତି।
ତାହେଲେ ସେ ଆଗକୁ ଆସି ଆଳତି କରନ୍ତୁ। ଆଉ ହର ପାର୍ବତୀ ଯେମିତି ସାଥୀ ରୁହନ୍ତି, ତାଙ୍କ ଭାବି ସ୍ୱାମୀଙ୍କୁ ସେମିତି ଆଗକୁ ଡାକନ୍ତୁ। ବରୁଣ, ସିଦ୍ଧ ଗୁଡ଼ି ଅଛି ଦେଖିଲୁ? ଆଜ୍ଞା। ଶୁଭବେଳା ଗଡ଼ି ଯାଉଛି। ଆୟନ, ତୁ ହେଉଛୁ ଘରର ବଡ଼ ପୁଅ, ତୁ ଆଳତି କଲେ ଚଳିବ। ସିଦ୍ଧ ପରେ ଗରିବମାନଙ୍କୁ ଖାଇବା ବାଣ୍ଟିଦେବ, ଯା ଆଳତି କର। ବାବା, ସିଦ୍ କାଇଁ ଦେଖାଯାଉନି ଏଠି କୋଉଠି? ଆରେ ଯା ଆୟନ, ଯା ଆଗକୁ ଖା, ଯା। ରାଜ ଯୋଗ ରାଜ ଯୋଗ।